70% ରଖିଛି ସମୁଦାୟ ସ୍କୋର ମୁଁ ଦୋକାନ ସମ୍ଭାଳିକି ବିନା କିଛି କୋଚିଂରେ ହିଁ ମାର୍କ ରଖିଛି କେବଳ ଆମ ଟିଚରଙ୍କ ପାଇଁ ମୁଁ ସେମିନାର କଲେଜରେ ପଢ଼ୁଥିଲି 2020-21 ଆମର ପ୍ଲସ୍ ଟୁ ଫାଷ୍ଟ ଇୟର୍ ସେକେଣ୍ଡ ଇୟର୍ ହୋଇଥିଲା 2022 ଆମ ଏକ୍ଜାମ୍ ହେଲା ଏକ୍ଜାମ୍ ସମ୍ପୂର୍ଣ୍ଣ ଅଫ୍ଲାଇନ୍ ହୋଇଥିଲା ଆଉ ବିନା କିଛି ଚିଟିଂରେ CCTV ତଳେ ଆମେ ଏକ୍ଜାମ୍ ଦେଇଥିଲୁ ଏକ୍ଜାମ୍ ବହୁତ ଭଲ ଯାଇଥିଲା ଆମ କଲେଜ ସେମିନାର ଶିକ୍ଷୟତ୍ରୀ ଶିକ୍ଷକ ଶିକ୍ଷୟତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ତାଙ୍କ ସେମାନଙ୍କ ଏତେ ଭଲ ପଢ଼ିବା ସକାଶେ ଆମେ ଏ 6 ମାସ ଭିତରେ ବି ଏତେ ଭଲ ମାର୍କ କରିପାରିଲି ମୁଁ 70% ରଖିଛି ସମୁଦାୟ ସ୍କୋର ମୁଁ ଦୋକାନ ସମ୍ଭାଳିକି ବିନା କିଛି କୋଚିଂରେ ହିଁ ମାର୍କ ରଖିଛି କେବଳ ଆମ ଟିଚରଙ୍କ ପାଇଁ ଆମ ଖାସ୍ କରିକି ଆମ ଓଡ଼ିଆ ମ୍ୟାଡ଼ାମ୍ ନିଙ୍କି ମ୍ୟାଡ଼ାମ୍ ଯିଏ ଆମକୁ ଓଡ଼ିଆ ପାଇଁ ମୋ ଓଡ଼ିଆରେ ଏତେ ଭଲ ମାର୍କ ରହିଲା ସେଇଥିପାଇଁ ମୁଁ 70% ରହିଲା 2 ଟଙ୍କାରେ 80 ମାର୍କ ପାଖାପାଖି ରହିଛି ତ ଏମିତି ମ୍ୟାଡ଼ାମ୍ଙ୍କ ହେଲ୍ପ ଯୋଗୁଁ ଆମେ ଆଜି ଭଲ ମାର୍କ ରଖିଛି ମୁଁ ଆଉ ସେଥିପାଇଁ ମ୍ୟାଡ଼ାମ୍ଙ୍କୁ ବି ଧନ୍ୟବାଦ ଦେବାକୁ ଚାହୁଁଛି ଆଉ ଆମ କଲେଜକୁ ବି